ହ୍ୟୁମାନ ସାଗର ସାର୍ଙ୍କ ବିଷୟରେ ପଦେ। ସଙ୍ଗୀତର ଆକାଶରେ ଏମିତି କିଛି ନକ୍ଷତ୍ର ଥାନ୍ତି ଯେଉଁମାନେ ଯିବା ପରେ ମଧ୍ୟ ଆଲୋକିତ ହୋଇ ରହିଯାଆନ୍ତି। ହ୍ୟୁମାନ ସାଗର ସାର୍ ସେହିପରି ଏକ ନକ୍ଷତ୍ର। ଓଡ଼ିଆ ସଙ୍ଗୀତର ଜଗତର ଏକ ଦୀପ୍ତ ଆଙ୍କିକା, ଯାହାଙ୍କର ସ୍ୱର ଆଜି ମଧ୍ୟ ନୀରବ ମନକୁ ଦୋହଲାଇ ଦେଉଛି, ଯନ୍ତ୍ରଣା ଶାନ୍ତ କରୁଛି, ପ୍ରେମକୁ ପୁନଃ ଜଗାଇ ଦେଉଛି। ତାଙ୍କ ସ୍ୱର ଥିଲା ଏକ ସରଳ ଜୀବନର ଆନ୍ଦୋଳିତ କବିତା, ଥିଲା ଆହତ ହୃଦୟର ପାଇଁ ଶାନ୍ତିର ସ୍ପର୍ଶ, ଥିଲା ପ୍ରେମର ଅବିସ୍ମରଣୀୟ ଗୁଞ୍ଜନ। ଗାଁ ମାଟିର ସୁଗନ୍ଧ, ସହରର ଭିଡ଼, ନୀରବ ରାତି, ସବୁଠି ସେଇ ସ୍ୱରର ସାଥୀ ହୋଇଯାଆନ୍ତି। ତାଙ୍କ ଗୀତ ଶୁଣାଯାଉଥିଲା, ମନରେ ବସି ଯାଉଥିଲା, ସ୍ମୃତିରେ ସାଇତି ହୋଇଯାଉଥିଲା। ଆଜି ସେ ନାହାନ୍ତି, କିନ୍ତୁ ତାଙ୍କ ପ୍ରତିଟି ସ୍ୱର ଅକ୍ଷୟ ହୃଦ ପଥରେ ରହିଗଲା। ତାଙ୍କ ଗୀତ ଏକ ଜୀବନ୍ତ ସ୍ମାରକ ହୋଇ ପଡ଼ିଲା। ଓଡ଼ିଆ ସଙ୍ଗୀତର ଇତିହାସରେ ଏକ ଅବିଚ୍ଛନ୍ନ ପୃଷ୍ଠା ହେଲା। ହ୍ୟୁମାନ ସାଗରଙ୍କ ସ୍ମୃତିରେ ଆମ ହୃଦୟ ନମନ। ତାଙ୍କ ସ୍ୱର ଦୀର୍ଘ ଦିନ ଧରି ଆମ ଜୀବନକୁ ପ୍ରେମ, ଯନ୍ତ୍ରଣା, ଆଶା ଓ ଅଭିଳାଷର ସ୍ୱରରେ ଅଙ୍କିତ କରି ରଖିବ। ସେ ଗଲେ କିନ୍ତୁ ସ୍ୱର ରହିଗଲା, ସେ ଗଲେ କିନ୍ତୁ ସ୍ମୃତି ରହିଗଲା। ଭଲ ପାଇବାର ସେହି ଅବର୍ଣ୍ଣନୀୟ ଗୁଞ୍ଜନ ହୋଇ। ସେ ଗଲେ କିନ୍ତୁ ସ୍ୱର ରହିଗଲା, ସ୍ମୃତି ରହିଗଲା। ଭଲ ପାଇବାର ସେହି ଅବର୍ଣ୍ଣନୀୟ ଗୁଞ୍ଜନ ହୋଇ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଛୋଟ ଭାଇ ରଘୁମଣି। ମୁଁ ହ୍ୟୁମାନ ସାଗରଙ୍କ ବିଷୟରେ 2 ପଦ କଥା ଲେଖିଛି। ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ ଲେଖାଟି କେମିତି ହୋଇଛି, ଏବଂ RMN ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଧନ୍ୟବାଦ।